ଇଏ ପଞ୍ଚମ ବନ୍ୟା ସୁବର୍ଣ୍ଣରେଖାରେ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ? ନିଶ୍ଚିତ ଦେଖନ୍ତୁ ଶକ୍ତି, ଗୋଟିଏ ପ୍ରକାର ଲୋକଙ୍କୁ ଗୋଟେ ଜନଜୀବନକୁ ବେହାଲ କରୁଛି ସୁବର୍ଣ୍ଣରେଖାର ବନ୍ୟା। କାରଣ ଏଇ ଗୋଟିଏ ବର୍ଷ ଭିତରେ ସେମାନେ 6 ଥର ବନ୍ୟାକୁ ବର୍ତ୍ତମାନ ସମ୍ମୁଖୀନ କରିବାକୁ ଯାଉଛନ୍ତି। 5 ଥର ବନ୍ୟାକୁ ସମ୍ମୁଖୀନ କରିଛନ୍ତି, ପୁଣି ଏ ବନ୍ୟାକୁ ସେମାନେ ଯେତେବେଳେ ସମ୍ମୁଖୀନ କରୁଛନ୍ତି ତାଙ୍କର ଗୋଟିଏ ପ୍ରକାର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ ରହିଛି ଦେଖନ୍ତୁ ବାଲିଆପାଳର ଯୋଉ ଚୌଧୁରୀକୁଦ ଗାଁ ଭିତରକୁ ପଶିବା ପାଇଁ ଏ ଚିତ୍ର ଦେଖେଇବି। ଇଏ ହଉଛି ମୁଖ୍ୟ ରାସ୍ତା, ଯୋଉଠି ଚୌଧୁରୀକୁଦ ଗାଁ ଭିତରକୁ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଗାଁ ଭିତରକୁ ଯଦି ପ୍ରବେଶ କରିବା ତେବେ ରାସ୍ତାର ଇଏ ହଉଛି ସ୍ଥିତି ଯେ କେତେ ପାଣି ହେଇଛି ଏବଂ ପାଣି ଭିତରେ କି ସେମାନଙ୍କର ଜୀବନ ବିତଉଛନ୍ତି। ସେମାନଙ୍କ ଗାଁ ଭିତରେ କି ପାଣି ରହିଛନ୍ତି ଏବଂ ସେମାନେ ସେ ପାଣି ଭିତରେ କି ତାଙ୍କର ଜୀବନ ବିତଉଛନ୍ତି। ସେମାନଙ୍କ ପାଇଁ କେବଳ ସାହା ଭରସା ପାଲଟିଛି ଦେଶୀ ଡଙ୍ଗା। ସେଇ ଡଙ୍ଗା ମାଧ୍ୟମରେ ସେମାନେ ଗାଁ ଭିତରକୁ ଯାଉଛନ୍ତି ଏବଂ ଆସୁଛନ୍ତି। ତେବେ ଏହାରି ଭିତରେ ଦେଖିପାରୁଥିବେ ଚିତ୍ର କୋଭଳି ଭାବରେ ସ୍ଥାନୀୟ ଲୋକମାନେ ଅଛନ୍ତି ଏବଂ ସେମାନେ ଚାହିଁ ରହିଛନ୍ତି ଯେ ଗାଁ ଭିତରକୁ ପ୍ରବେଶ କରିବେ ଏବଂ ପ୍ରବେଶ କରି ସେମାନେ ଗାଁକୁ ଯିବେ। ଅଛନ୍ତି କିଛି ପଚାରି ବୁଝିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, କୋଉଠିକି ଯିବେ, କେତେ ପାଣି ଦେଖୁଛନ୍ତି, କେତେ ଦିନ ହେଇଗଲାଣି? ଗାଁକୁ ଯିବେ, ଭାଇ ଅସୁବିଧାରେ ଅଛନ୍ତି ଆଉ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ମୁଁ ଉପରେ ଥିଲି। ଆଜି ବି କୌଣସି ଡଙ୍ଗା ଫଙ୍ଗା ତ ବର୍ତ୍ତମାନ ନାହିଁ। ପାଣି ରାସ୍ତା ବହୁତ ଅଣ୍ଟେ ଗଳେ ପାଣି, ବଡ ବିପଦପୂର୍ଣ୍ଣ ରାସ୍ତା। ତେଣୁ ଆମେ ଭାରି ହଇରାଣ ହଉଛୁ। 4-5 ଥର ଏମିତି ହଇରାଣ ହେଲୁଣି, ବହୁ କଷ୍ଟ ଭିତରେ ଜୀବନ ବିତଉ। 6 ଥର ବନ୍ୟା, କେତେ ଅସୁବିଧାରେ କି ସମ୍ମୁଖୀନ ହଉଛୁ? ବହୁ ଅସୁବିଧା, ନିଆଁ ପାଣି ଆଉ ଆମର ଖାଦ୍ୟ ସବୁଥିରେ ଅସୁବିଧା। ଯାହାହେଲେ ଆମ ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡୁଛି। କାରଣ ରାତି ପାହିଲେ ଆମେ ବଜାରକୁ ଯିବା, କିଛି ପନିପରିବା ନଉଥିଲେ, ପନିପରିବା ତ ସବୁ ଧୋଇଗଲା, ଫସଲ ଧୋଇଗଲା। ଘରେ ସମସ୍ତେ ପିଲାମାନେ ପାଠ ପଢିବା ପାଇଁ ଯାଇପାରୁନାହାନ୍ତି, ମେଡିକାଲ ସୁବିଧା ପାଇପାରୁନୁ, କିଛି ସୁବିଧା ଆମେ ପାଉନୁ। ଆଉ ଜଣେ ମଉସା ଅଛନ୍ତି, ମଉସା କୋଉଠିକି ଯିବେ? ଗାଁ ଭିତରକୁ ଯିବେ ନା କଣ? ଗାଁ ଭିତରକୁ ଯିବେ। ଗାଁ ଭିତରକୁ ଆସିଥିଲେ କୁଆଡେ? ଆଚ୍ଛା, ଏବେ ଯିବେ କେମିତି? ଡଙ୍ଗା ପଡିଛି ଯିବା। ଗାଁ ଭିତରେ କେତେ ପାଣି? ଗାଁ ଭିତରେ କଳେ ପାଣି, ଅଣ୍ଟା ରାସ୍ତାର ଗଳେ ଗଳେ ପାଣି। ଏବେ ଗାଁ ଭିତରେ କଣ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପଣ? ସୁବିଧା ସବୁ ତ ହଉଛି, ଗୋରୁ ଛେଳି ଗୁହାଳ ସବୁ ବୁଡିଗଲାଣି, ଆଉ ଘର ଜଳ ପଶିବା ଉପରେ, ପଶି ନାହିଁ ପଶିଯିବ। ଶକ୍ତି ଶୁଣୁଥିଲେ ଯୋଉ ଗୋରୁ ଛେଳି ଯୋଉ ଗୁଡିକ ରହିଛି ସେଗୁଡିକ ସବୁଠୁ ବଡ କଥା। ମା, ଆପଣଙ୍କର ଗାଁ ଭିତରକୁ ଯିବେ ବୋଧେ? ଗାଁ ଭିତରେ କଣ? ଘରକୁ ଫେରି ପାରିଲେନି କାଲି ରାତିରେ, ଏଇ ବନ୍ୟା ଯୁଗୁରୁ ଡଙ୍ଗା ଘାଟ ନାହିଁ। ରାତିରେ ଫେରିଲା ବେଳକୁ ଘର ପାଖରେ ଆସି ରାସ୍ତା ପାଖରେ ବସି ଦେଖିକି ଆମେ ପୁଣି ତାରି ଦ୍ଵାରା ଆଶ୍ରୟ ନେଇକି ରହିଲେ। ଏବେ ଯିବା ଘରକୁ, ଡଙ୍ଗା ଆସିଲେ ଯିବା। ଛିଡା ହେଇଛି ଘଣ୍ଟେ ହେଲା। ଆଉ ଯେତିକ ବି ଲୋକ ବିଲ ବାଡି ରୁଇ ଦେଇଥିଲା ଟିକେ ଦେଖିକି ସବୁ କ୍ଷତି ହେଇଗଲା। ନିଶ୍ଚିତ ଭାବରେ ଇଏ ଯୋଉ ଶୁଣୁଥିଲେ ଶକ୍ତି ଯେ ଲୋକଙ୍କର କଥା, ଯେ ଲୋକମାନେ କୋଉଭଳି ଭାବରେ ନାହିଁ ନଥିବା ଅସୁବିଧାରେ କି ସମ୍ମୁଖୀନ ହଉଛନ୍ତି। ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, କାହିଁକି ନା ଯେତେବେଳେ ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆସିଛି, ଘରେ ପାଣି ପଶିଛି, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ।